হাই ভিউয়ার্স, ফিল্ম প্রেমীরে ফটাফট খবরকୁ ମୁଁ ସ୍ୱାଗତ ଜଣାଉଛି। ନିକଟରେ ମୌରତ ହୋଇଥିବା ଓଡ଼ିଆ ମୁଭି ଯାହାର ନାଁ ହେଲା ଆଶିକ ସରେଣ୍ଡର ହେଲାରେ, ଏଥିରେ ହିରୋ ଏବଂ ହିରୋଇନ ରୂପରେ ଦେଖିବାକୁ ମିଳିବ ସମ୍ଭବ ଏବଂ ହିରୋଇନ ରୂପରେ ମିଳିବ ଜୟାଙ୍କୁ। ଏଥିରେ ନିର୍ଦ୍ଦେଶନା ଭାର ନେଇଛନ୍ତି ରାଜାଟି, ଯିଏକି ଆପଣମାନଙ୍କୁ ଅନେକ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଥିଲେ। ମୁଁ ପରିଶ୍ରମଟା ତାଠୁ ଅଧିକ ରହିବ, ବହୁତ ଅଧିକ ରହିବ, ଆଉ ମୁଁ ଚାହିଁବି ଯେ ମୁଁ କମ୍ କଥା କହିବି ଆଉ ମୋ କାମ ଦେଖିବି, ମୋ କାମରେ ସେ ଜିନିଷଟା ଦେଖିବି। ଏଥିରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଦେଖିବାକୁ ମିଳିବ, ଯେମିତି ମିହିର ଦାସ ଏବଂ ମନୋଜ ମିଶ୍ରଙ୍କୁ, ଏବଂ ମ୍ୟୁଜିକ୍ର ଭାର ନେଇଛନ୍ତି ପ୍ରେମାନନ୍ଦ। ଭଲ ପାଇବା ଆପଣମାନଙ୍କ ଆଶୀର୍ବାଦ ଥିଲେ ପ୍ରତି ସିନେମାରେ ଯେମିତି ମ୍ୟୁଜିକାଲ ସକ୍ସେସ୍ ହେଉଛି, ଆଶିକ ସରେଣ୍ଡର ହେଲାରେ ସେମିତି ସକ୍ସେସ୍ କରିବା ପାଇଁ ଚେଷ୍ଟା। ଏଥିରେ ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ର ଭାର ନେଇଛନ୍ତି ମାନସ ପରିଡ଼ି। ଯଦି ଆପଣ ଏ ଷ୍ଟୁଡ଼ିଓ ଭଲ ଲାଗିଲା ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ଜୟ ଜଗନ୍ନାଥ। ସର୍ଟରେ ମୁଁ କହିଦେଉଛି ଷ୍ଟୋରୀ ଏମିତି କି ସବୁବେଳେ ଦୁଇ ଜଣ ଭଲ ପାଆନ୍ତି, ବଟ୍ ଏଇଠି ଦୁଇ ଜଣ ଭଲ ସିନା ପାଉଛନ୍ତି, ବଟ୍ ଦୁଇଟି ବହୁତ ଜିଦି କ୍ୟାରେକ୍ଟର୍ସ। ସୋ ଏଇ ଜିଦି ଦୁଇ ଜଣଙ୍କର ଜିଦ୍ ଭିତରେ ତାଙ୍କର ଲଭ୍ଟା ଦୁଇ ଜଣଙ୍କ ସାମ୍ନାକୁ ଆସିପାରୁନି। ସୋ ନା ପି କେ ସରେଣ୍ଡର କରୁଛନ୍ତି, ନା ନୈନା ସରେଣ୍ଡର କରୁଛି। ପି କେ ଇଜ୍ ପବନ କୁମାର, ସବୁବେଳେ ପବନ କରୁଥାନ୍ତି। ସୋ ଦୁଇ ଜଣ କେହି କାହା ଆଗରେ ସରେଣ୍ଡର କରୁନାହାନ୍ତି। ଆଣ୍ଡ ଏ ଫିଲ୍ମରେ ଲାଷ୍ଟକୁ କ୍ଲାଇମାକ୍ସରେ ଦେଖିବାକୁ ମିଳିବ କି ଆକ୍ଚୁଆଲି ପିକେ ସରେଣ୍ଡର କରୁଛି ନା ନୈନା ସରେଣ୍ଡର କରୁଛି।